ଡାକ୍ତରଙ୍କ ଚରମ ଅବହେଳା ଯୋଗୁଁ ଦୃଷ୍ଟିଶକ୍ତି ହରାଇଲେ ରୋଗୀ। ଅପରେସନ୍ ପରେ ବି ବୟସ୍କଙ୍କ ଆଖିକୁ ଭଲ ଦିଶୁନି। ଅନୁଗୁଳ ମୋତିଆବିନ୍ଦୁ ଅପରେସନ୍ ଘଟଣା। ଘଟଣାର ପୁନଃ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ଯୁଗ୍ମ ସଚିବ। ଅନୁଗୁଳରେ ମୋତିଆବିନ୍ଦୁ ଅପରେସନ୍ରେ ଚରମ ଅବହେଳାର ଫଳ ଭୋଗୁଛନ୍ତି ବୟସ୍କ ରୋଗୀ। କାହାକୁ ଠିକ୍ସେ ଦେଖାଯାଉନି ତ ଆଉ କାହା ଆଖିରେ ସମସ୍ୟା ଦେଖାଦେଇଛି। ସହରରେ ଥିବା ପ୍ରଧାନ ଆଇ କ୍ଲିନିକ୍ରେ ଆଖି ଅପରେସନ୍ ପରେ ରୋଗୀଙ୍କ ଆଖିକୁ ଆଉ ଦେଖାଯାଇନଥିଲା, ଫଳରେ ଅନେକ ରୋଗୀ ଦୃଷ୍ଟିଶକ୍ତି ଚାଲିଯିବା ଭୟରେ କଟକ ଓ ଭୁବନେଶ୍ୱରରେ ଚିକିତ୍ସା କରି ଆଂଶିକ ଦେଖିପାରିଥିଲେ। ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏହାର ତଦନ୍ତ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେବା ପରେ ସିଡିଏମ୍ଓ ଘରୋଇ କ୍ଲିନିକ୍ରେ ତଦନ୍ତ କରିବା ସହିତ କ୍ଲିନିକ୍କୁ ସିଲ୍ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ସହର ମଝିରେ ଏତେ ସଂଖ୍ୟାରେ ଘରୋଇ କ୍ଲିନିକ୍ ଆଉ ଲାବରେଟୋରୀ ଖୋଲିଛି, ହେଲେ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ନଜର ଅଛି ତ? ଘରୋଇ ନର୍ସିଂହୋମ୍ରେ ଆଖି ଅପରେସନ୍ କରିବାକୁ ଅନୁମତି ଦେଲା କିଏ? ସେପଟେ ଘଟଣାକୁ ଅନେକ ଦିନ ବିତିଯାଇଥିଲେ ବି ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ତଦନ୍ତ ରିପୋର୍ଟ ରାଜ୍ୟକୁ ପଠାଇ ଚୁପ୍ ବସିଛି। ଘଟଣାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ। ଡାକ୍ତରଙ୍କ ଅବହେଳା ହେଉ କିମ୍ବା ତାଙ୍କର ଆପାରେଟସ୍ ସବୁ ଠିକ୍ରେ କ୍ଲିନ୍ କରୁନାହାନ୍ତି, ଓଟିବି ଯାହା ଖରାପ ଥିବ, ଆମେ ଯାହା ଡକ୍ଟରଙ୍କୁ ପଚାରିଥିଲୁ କାହିଁକି ତେର ଜଣ ପେସେଣ୍ଟ ଅପରେସନ୍, 13 ଜଣ ଯାକ ଏକା ସମୟରେ ଇନଫେକ୍ସନ୍, ସେମାନେ କହିଲେ 3ଟା ଯାକର ଯେଉଁ ଡାଲେଟ କାରଣ ଆଗ ଧର ସେ ଡ୍ରପ୍ ପକାଉଛନ୍ତି ସେଇଟା ଅପଡେଟେଡ଼୍ ହୋଇଯାଇଥିବ, କିମ୍ବା ଭଲ କମ୍ପାନୀ ରହିନଥିବ, କିମ୍ବା ଓଟିଜିକୁ ଭଲ ସଫାସୁତୁରା କରୁନାହାନ୍ତି, କିମ୍ବା ଡକ୍ଟର ତାଙ୍କର ସେଠି କେୟାର୍ ନେଇନାହାନ୍ତି। ଏ 3ଟା କାରଣ ଯାହା ହେଲେ ଗୋଟେ ହୋଇଥିବ। କିନ୍ତୁ ବଡ଼ ଦୁଃଖ କଥା, ଚନ୍ଦ୍ରଶେଖର ପ୍ରଧାନ ଜଣେ ଆଇ ସ୍ପେଶାଲିଷ୍ଟ ହୋଇକି ଆମକୁ ମିସ୍ଗାଇଡ଼୍ କଲେ। ଆମକୁ ଯଦି ସେ କଟକ ଭୁବନେଶ୍ୱର ପଠାଇ ଦେଇଥାନ୍ତେ ଯେ ନାଇଁ ଯାଆନ୍ତୁ ଇନଫେକ୍ସନ୍ ହୋଇଛି, ସେଠି ଭଲ ଡକ୍ଟରକୁ ଦେଖେଇବେ, ଆମ ବରଂ ରୋଗୀ ଭଲ ହୋଇସାରନ୍ତାଣି। ଅନେସେସରୀ 3 ଦିନ ଆମକୁ ରଖିକି ଆମ ପେସେଣ୍ଟର ଅବସ୍ଥା ବେଶୀ ଖରାପ ହୋଇଛି। ସେ ବି କହିଲା ନା 24-72 ଘଣ୍ଟା ଭିତରେ ଇଞ୍ଜେକ୍ସନ୍ ନଦେଲା ମାନେ ଆଖି ନଷ୍ଟ ହୋଇଯିବ। ସେ ଯଦି କହିପାରିଥାନ୍ତେ ନାଇଁ ଆପଣ ସୁବିଧା ପଡ଼େ ଯେଉଁଠିକି ଯାଆନ୍ତୁ ଆମେ ନେଇକି ପଳାଇଥାନ୍ତୁ, ସେ କହିଲେ ସେଇଦିନ ଯାଇକି ସେଇଦିନ ଫେରୁ, ଆମେ ଗୋଟେ 3 ଦିନ ରହିବାକୁ ପଡ଼ିଲା ସେଠି। ସେଠି ଆଖି ୱାଶ୍ କରିକି ଅପରେସନ୍ ଯେଉଁ ୱାଶ୍ କରାହେଲା, ୱାଶ୍ କଲା ଆଖି ଭିତରେ ଇଞ୍ଜେକ୍ସନ୍ 2 ଦିନ ଦିଆହେଲା, କିଛି ଫଳ ହେଲାନି। ତାପରେ ଆମେ 26 ଦିନ ତାକୁ କରଭିଜନ୍ ବୁକ୍ କରିଦେଇକି ଆମେ ନେଇକି ପଳାଇ ଆସିଲୁ। ଏଇଟା ଡକ୍ଟରଙ୍କ ଭୁଲ। ଗୋଟିଏ ଆଖି କ୍ଲିନିକ୍ରେ 13 ଜଣ ରୋଗୀଙ୍କର ଆଖି ସେମାନେ ପାର୍ସିଆଲ୍ ବ୍ଲାଇଣ୍ଡ ମଧ୍ୟ ହୋଇଗଲେ, ଯାହାର ତଦନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ CDMO କଲେ। କିନ୍ତୁ CDMO କ'ଣ ତଦନ୍ତ କଲେ ସେ ଗଣମାଧ୍ୟମକୁ ସୂଚନା ଦେବା ପାଇଁ ତାଙ୍କ ମୁହଁ ଖୋଲୁନାହିଁ, ଏବଂ କ'ଣ ଦଣ୍ଡବିଧାନ ହେଲା ତାହା କିଛି ଜଣାପଡ଼ୁନାହିଁ। ଗତ June 20 ତାରିଖରେ ପ୍ରଧାନ ଆଇ କ୍ଲିନିକ୍ରେ 13 ଜଣ ରୋଗୀ ତାଙ୍କର ଆଖି ଅପରେସନ୍ କରାଇଥିଲେ। ଆଇ କେୟାର ମାଲିକ ଡାକ୍ତର ଚନ୍ଦ୍ରଶେଖର ପ୍ରଧାନ ଓ ଡାକ୍ତର ବିଶ୍ୱଜିତ ଦେଓ ଅପରେସନ୍ କରାଇଥିଲେ, କିନ୍ତୁ ଅପରେସନ୍ର ଗୋଟିଏ ଦିନ ପରେ ରୋଗୀଙ୍କ ମୁଣ୍ଡ ବିନ୍ଧିବା ସହିତ ଆଖିରେ ଯନ୍ତ୍ରଣା ହୋଇଥିଲା। ପରେ ସେମାନଙ୍କୁ ବୁର୍ଲା ପଠାଯାଇଥିଲା, ସେଠାରେ ବି ଉନ୍ନତ ଚିକିତ୍ସା ନ ମିଳିବାରୁ ଅନେକ ରୋଗୀ କଟକ ଆଉ ଭୁବନେଶ୍ୱର ଯାଇ ଚିକିତ୍ସା କରାଇଛନ୍ତି। ଘଟଣାରେ ପ୍ରଧାନ ଆଇ କ୍ଲିନିକ୍ର ମାଲିକ ମୁହଁ ଖୋଲିନଥିବା ବେଳେ ଅପରେସନ୍ କରିଥିବା ଡାକ୍ତର ବିଶ୍ୱଜିତ ଦେ ଆମ କ୍ୟାମେରା ଦେଖି ଲୁଚିବା ସହିତ କିଛି କହିବେ ନାହିଁ ବୋଲି କହିଛନ୍ତି। ସେ ଲୋକମାନଙ୍କୁ ଫଲୋଅପ୍ କରାହେଇଛି, ଲୋକମାନଙ୍କର ଚିକିତ୍ସା ହେଲାଣି, ସବୁ ଅଧାରୁ ଅଧିକା ଭଲ ହେଇଗଲାଣି, ଆଉ ଅନ୍ୟମାନେ ଚିକିତ୍ସିତ ଅଛନ୍ତି। ସେଟା କ'ଣ ଗୋଟେ ବୈଠକ କହୁଥିଲେ, କଟକ ଗୋଟେ ବାଇଟା ଆଙ୍ଗୁଲ କଟକ କହୁଥିଲେ, ଗୋଟେ କ'ଣ ଷ୍ଟେଟ୍କୁ ରିପୋର୍ଟ ଦିଆହେଇଛି ବୋଲି କ'ଣ ପୁଣି ମାନେ ହବ ବୋଲି କ'ଣ ସେ ତାର କହୁଛ ମାନେ ଷ୍ଟେଟ୍ ଲେଭେଲ୍ରେ ଯାହା ଡିସିସନ୍ ଷ୍ଟେଟ୍ ଲେଭେଲ୍ରେ ଡିସିସନ୍ ନେବେ ଆମେ ଦେବୁ। ବାଇଟ୍ସ ଦେଇପାରିବେନି ଆଜ୍ଞା, କ'ଣ କହିବି ହେଲା, ବାଇଟ୍ସ ଦେଇପାରିବେନି ଆଜ୍ଞା, କଲେକ୍ଟରଙ୍କ ଡିଟେଲ୍ସ ନେବେ ପ୍ଲିଜ। ଡାକ୍ତରଙ୍କ ଚରମ ଅବହେଳାରୁ ଦୃଷ୍ଟିଶକ୍ତି ହରାଇଥିବା ରୋଗୀ ପାଇଁ କିଏ ଦାୟୀ ରହିବ? ସେପଟେ ସହରରେ ଥିବା ଅନେକ ଘରୋଇ କ୍ଲିନିକ୍ ବିନା ପଞ୍ଜୀକରଣରେ ଚାଲୁଥିବା ବେଳେ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳ ଭିଡ଼ିଓ ଜର୍ନାଲିଷ୍ଟ ସୁବରଞ୍ଜନ ନାଥଙ୍କ ସହ ତପନ ଦାସ ଓ ବୁଲାରୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।